ଆଜିକା ଡେଟ୍ରେ ଟଙ୍କାର ଆବଶ୍ୟକତା ବହୁତ ଅଛି, ଆଉଛି ଗୋଟେ ବାଟରୁ, ଯାଉଛି ହଜାର ବାଟରୁ। ଭାଇ ଡିଷ୍ଟ୍ରିବ୍ୟୁଟର ସବୁଥିରେ ନିଅନ୍ତୁ, ସୁପର ଡିଷ୍ଟ୍ରିବ୍ୟୁଟର ନିଅନ୍ତୁ, ମାଷ୍ଟର ଡିଷ୍ଟ୍ରିବ୍ୟୁଟର ନିଅନ୍ତୁ, କିମ୍ବା ହ୍ୱାଇଟ୍ ଲେବୁଲ। ଆଜି ସେଇ ବିଷୟରେ ଆପଣ ଆଜି ଆଇଡ଼ିଆ ଦେବେ, ଯଦି ଆପଣ କିଛି ବି ନଲେଜ୍ ଜାଗାର ନାହିଁ। ମୁଁ ସବୁବେଳେ କହୁଛି ଆପଣଙ୍କର ଯଦି ଆଉ କିଛି ଡାଉଟ୍ ଥାଏ ଏ ବିଷୟ ନେଇକି, ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଏବେ ହିଁ କ୍ଲିକ୍ କରି ରଖନ୍ତୁ। ବହୁତ ଜିନିଷ ଆପଣ ହେଲ୍ପଫୁଲ୍ ଜିନିଷ ପାଇବେ, ଯାହାଫଳରେ ଆପଣ ଆଇଡ଼ିଆ ନେଇକି ସେ ଆଇଡ଼ିଆ ନେଇ କାମ ଲଗେଇକି ଆପଣ ଆଗକୁ ଯାଇପାରିବେ। ଆଜିର ଯେଉଁ ମେନ୍ ଟପିକ୍ କଥା ଉଠେଇଛି, ବିଲକୁଲ ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଡିଷ୍ଟ୍ରିବ୍ୟୁଟର୍ର ରୋଲ୍, ସୁପର ଡିଷ୍ଟ୍ରିବ୍ୟୁଟର୍ ରୋଲ୍, ମାଷ୍ଟର ଡିଷ୍ଟ୍ରିବ୍ୟୁଟର୍ ରୋଲ୍, ଆଉ ହ୍ୱାଇଟ୍ ଲେବୁଲ୍ର ଡିଷ୍ଟ୍ରିବ୍ୟୁଟର୍ ରୋଲ୍। ଆପଣ ଭାବୁଥିବେ ବହୁତ କନଫ୍ୟୁଜ୍ ଲାଗୁଛି ନା, କିଛି କନଫ୍ୟୁଜ୍ ଭାଇ ନାହିଁ। ଆପଣ ରିଚାର୍ଜ କରୁଛନ୍ତି ରିଟେଲର୍ ହୋଇ, ମାନେ ମୁଁ ଆପଣଙ୍କୁ ଯୋଡ଼ିଛି, ଆପଣ ରିଚାର୍ଜ କରୁଛନ୍ତି, କିନ୍ତୁ ଆପଣ ରିଚାର୍ଜ କରୁଛନ୍ତି, ମୁଁ କମିଶନ ପାଉଛି, କିଛି ବୁଝିହେଲା। ଏଟା ଆମ ଡିଷ୍ଟ୍ରିବ୍ୟୁଟର ଫାଇଦା। ମୁଁ ବି ଚାହୁଁଛି ଆପଣ ବି ଡିଷ୍ଟ୍ରିବ୍ୟୁଟର ନିଅନ୍ତୁ, ଆପଣ ବି ସୁପର ଡିଷ୍ଟ୍ରିବ୍ୟୁଟର। ମୋତେ ଯିଏ ଦେଇଛି ସେ ବି ମୋଠୁ ପଇସା ପାଉଛି, ତାକୁ ଯିଏ ଦେଇଛି ସେ ବି ତା'ଠାରୁ ପଇସା ପାଉଛି, ତା'ମାନେ କୁର୍ମିଲା ରୋଲ୍ ସମସ୍ତଙ୍କର ଠିକ ଅଛି। ରିଟେଲର୍ ଅଛି, ଡିଷ୍ଟ୍ରିବ୍ୟୁଟର୍ ଅଛି, ସୁପର ଡିଷ୍ଟ୍ରିବ୍ୟୁଟର୍ ଅଛି, ହ୍ୱାଇଟ୍ ଲେବଲ୍ ମଧ୍ୟ ବି ଅଛି। ହଁ, ଆପଣ ବହୁତ ଭାବୁଥିବେ ଆସିବ କେମିତି ମୁଁ ଷ୍ଟାର୍ଟ କରିବି, ଭାଇ ସିମ୍ପଲ୍ ମେଥଡ୍ ଗୁଗୁଲ୍ରେ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ, ବହୁତ ଜିନିଷ ଆସିଯିବ। କିନ୍ତୁ ହଁ, ଏଥିରେ ବହୁତ ଫ୍ରଡ଼୍ ବି ଚାଲିଛି, ବହୁତ ଚିଟ୍ ବି ଅଛି, ପଇସା ପତ୍ର କେଉଁଠି ପେ କରନ୍ତୁ ନାହିଁ। ଆଗେ ଭଲ ଭାବରେ କନଫର୍ମ ଯେପର୍ଯ୍ୟନ୍ତ ନ ହୋଇଛି ପଇସା ପେ କରନ୍ତୁ ନାହିଁ, କାରଣ ସମସ୍ତଙ୍କର ରେଟ୍ ଅଲଗା ଅଲଗା ବି ଥାଇପାରେ, କି ରିଟେଲର୍ ରେଟ୍ ଅଲଗା ଥାଇପାରେ, ଡିଷ୍ଟ୍ରିବ୍ୟୁଟର୍ ଅଲଗା ଥାଇପାରେ, ସୁପର୍ ଅଲଗା ଥାଇପାରେ, ଆଉ ହ୍ୱାଇଟ୍ ଟେବୁଲ୍ ଅଲଗା ଥାଇପାରେ। ବହୁତ ବିଭିନ୍ନ ବିଭିନ୍ନ କମ୍ପାନୀ ଅଛି, ଆପଣ ଯେଉଁ କମ୍ପାନୀ ଚାହୁଁ ଆପଣ ନେଇପାରିବେ। ମୁଁ ତିନିଟା ଜିନିଷ ପ୍ରୋଭାଇଡ଼ କରୁଛି, ଗୋଟେ ହେଲା ରିଚାର୍ଜର ସୁପର ଡିଷ୍ଟ୍ରିବ୍ୟୁଟର, ମାଷ୍ଟର ଡିଷ୍ଟ୍ରିବ୍ୟୁଟର, ରିଟେଲର୍, ଆପଣ ଯାହା ଚାହିଁବେ ନେଇପାରିବେ ଏବେ ବି କଲ୍ କରିକି। ସୁପର ଆପଣଙ୍କର ହେଲା ଆପଣଙ୍କର RN5 କି ପେନର୍ ବାଇ କି ସ୍ପାଇସ୍ ମନି, ତାର ବି ଆପଣ ଡିଷ୍ଟ୍ରିବ୍ୟୁଟର, ସୁପର ଡିଷ୍ଟ୍ରିବ୍ୟୁଟର, ରିଟେଲର୍ ନେଇପାରିବେ। ତା ସହିତ ଆପଣଙ୍କର ହେଉଛି ପ୍ୟାନ୍ କାର୍ଡ଼, NSDL, UTI, ତାର ବି ଆପଣ ନେଇପାରିବେ। ମାନୁଛି ବହୁତ ଏଠି ଫ୍ରଡ଼୍ ବି ଚାଲିଛି, କିନ୍ତୁ ବହୁତ ଲୋକ ସତ ଲୋକ ବି ଅଛନ୍ତି, ଠିକ୍ ଭଳିଆ କାମ ବି ସେମାନେ କରୁଛନ୍ତି। ଆପଣଙ୍କୁ କନଫ୍ୟୁଜ୍ ଯଦି ଲାଗୁଥିବ, କିଛି କନଫ୍ୟୁଜ୍ ହେବାର ଭାଇ ନାହିଁ, ମୁଁ ସବୁବେଳେ ଆପଣଙ୍କ ପାଖରେ ଅଛି। ଆପଣ ଯେତେବେଳେ ବି ଚାହିଁବେ କଲ୍ କରିପାରିବେ, ହ୍ୱାଟ୍ସଆପ୍ ହଉ, ଯେତେବେଳେ ଆସିବେ ଆମ ଘରକୁ ଆସିପାରିବେ, ମୋତେ ଦେଖା କରିପାରିବେ। ସବୁବେଳେ ମୁଁ ଚାହୁଁଛି ନିଟ୍ ଆଣ୍ଡ କ୍ଲିନ୍ ହଉ, କାରଣ ବହୁତ ଅଛନ୍ତି ଫ୍ରଡ଼୍ ଚାଲିଛି, UP ଅଛନ୍ତି କି ମହାରାଷ୍ଟ୍ର, ତାମିଲନାଡ଼ୁ ସବୁ ଅଛନ୍ତି, ସେମାନେ ବହୁତ ଫ୍ରଡ଼୍ କରୁଛନ୍ତି। ସେମାନେ ବିଭିନ୍ନ ପ୍ରକାର ୱେବସାଇଟ୍ ଖୋଲୁଛନ୍ତି, ଆପଣ ନେଟ୍ରୁ ଖୋଲୁଛନ୍ତି, ଡିଷ୍ଟ୍ରିବ୍ୟୁଟର୍ ଜଏନ୍ କରୁଛନ୍ତି, ପଇସା ପଠାଉଛନ୍ତି, ସେ ପଇସା ନେଇକି ତା'ପରେ କାମ ଆପଣ କରୁନାହାନ୍ତି। ଏମିତି ବହୁତ ଜିନିଷ ସାମ୍ନାକୁ ଆସିଛି, ଆପଣ ବିଲକୁଲ ପଇସା ଫାଷ୍ଟ ପେ କରନ୍ତୁ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କର ବିଶ୍ୱାସ ନ ହେଇଛି, ଏଇଟା ଫାଷ୍ଟ କଥା। ଦ୍ୱିତୀୟ କଥା ହେଲା କ'ଣ, ଏଜ୍ ଅ ଡିଷ୍ଟ୍ରିବ୍ୟୁଟର୍ ଆପଣ ଫାଇଦା କ'ଣ, ଆପଣ ଟିକେ ଟିକେ ଜିନିଷକୁ ମ୍ୟାନେଜ୍ କରି ଆପଣଙ୍କ ମୋବାଇଲ୍ରେ କରିପାରିବେ ମ୍ୟାନେଜ୍, ଆପଣଙ୍କ ଲ୍ୟାପଟପ୍ରେ କମ୍ପ୍ୟୁଟର କରିପାରିବେ, ତାଙ୍କର ସବୁ ଡାଟା ଦେଖିପାରିବେ, କି ପ୍ୟାନ୍ ଯାହା ଯାହା ଜିନିଷ ତା'ର ଆସିଲା ଅଟୋମେଟିକ୍ ଆମ ରାସ୍ତା ପାଇଯିବ ଡିଷ୍ଟ୍ରିବ୍ୟୁଟର୍ ନେଲା ପରେ। ଡିଷ୍ଟ୍ରିବ୍ୟୁଟର୍ ଘରେ ବସିକି ମଧ୍ୟ ବି କୌଣସି ଲୋକ ଯଦି ନ ଆସନ୍ତି, ବେପାର ଯଦି ନ ଚାଲେ ମଧ୍ୟ ବି ଆପଣ ତାକୁ କିଛି ମ୍ୟାନେଜ୍ କରି ଆପଣ ପଇସା ଇନକମ୍ କରିପାରିବେ। ଆଉ ସବୁ ବଡ଼ କଥା ହେଲା ଆପଣ କେଉଁଠି ବୁଲୁଥିଲେ ଇନକମ୍ କରିପାରିବେ, ଆପଣ କେଉଁଠି ଶୋଇଥିଲେ, ଯାହା ବି ଆପଣ ନିଜ ଦୈନନ୍ଦିନ କାମ କରୁଛନ୍ତି, ସେପଟେ ଆପଣ ପଇସା ଆପଣଙ୍କର ଆକାଉଣ୍ଟରେ ଆଡ଼୍ ହେଇକା ଯାଉଥିବ, କାରଣ ସେପଟରେ ଆପଣଙ୍କ ବ୍ୟାକ୍ ସାଇଡ଼୍ରେ କି କାମ ବହୁତ ଲୋକ କରୁଥିବେ। ଏଠି ମୁଁ ଆପଣ ଦେଖେଇଦେଉଛି ମୋର RN5 ଡିଷ୍ଟ୍ରିବ୍ୟୁଟର୍ ଅଛି, କି ସୁପର ଡିଷ୍ଟ୍ରିବ୍ୟୁଟର୍ ଅଛି, କି ଆପଣଙ୍କ ରିଚାର୍ଜ ଆଇଡ଼ି ମଧ୍ୟ ସୁପର ଡିଷ୍ଟ୍ରିବ୍ୟୁଟର୍ ଅଛି, କି ମାଷ୍ଟର ଡିଷ୍ଟ୍ରିବ୍ୟୁଟର୍ ଅଛି, ଆପଣଙ୍କର ପ୍ୟାନ୍ କାର୍ଡ଼ରେ ମଧ୍ୟ ବି ଡିଷ୍ଟ୍ରିବ୍ୟୁଟର୍ ସୁପର ଡିଷ୍ଟ୍ରିବ୍ୟୁଟର୍ ଅଛି, ଆପଣ ଯାହା ବି ନେଇପାରିବେ, କିଛି କନଫ୍ୟୁଜ୍ ଭାଇ ନାହିଁ, ଏବେ ଫୋନ୍ କର, ତୁରନ୍ତ ମୋ ନମ୍ବର୍ କଲ୍ କରନ୍ତୁ, ଏବଂ ଯାହା ବି କିଛି ଆପଣ ଡାଉଟ୍ ହେଲେ କ୍ଲିୟର୍ କରିଦେବେ। କିନ୍ତୁ ଡିଷ୍ଟ୍ରିବ୍ୟୁଟର୍ ନିଅନ୍ତୁ, ଆପଣ ଯେତେବେଳେ ଗୋଟେ ଜିନିଷ କରିଲେଣି, ଷ୍ଟାର୍ଟିଂ କଲେଣି, ସବୁବେଳେ ଚେଷ୍ଟା କରନ୍ତୁ ଉପରକୁ ଉଠିବା ପାଇଁ, ଖାଲି ଆପଣ ସେଇ ଲାଗି ଥାଆନ୍ତୁ। ଡିଷ୍ଟ୍ରିବ୍ୟୁଟର ସେପଟେ ଫାଇଦା ଆପଣ ଜାଣନ୍ତୁ କ'ଣ, ଆପଣ ଘରେ ବସିଥିଲେ ଆପଣ ଦୋକାନରେ ବି ଯେଉଁ ଲୋକ ଆସୁଛନ୍ତି, ତାଙ୍କୁ ଯେଉଁ ପଦା ଲୋକ ଆସୁଛନ୍ତି, ଆପଣ ତ କୁଆଡ଼େ ଯିବା ଦୋକାନରେ, ମାର୍କେଟିଂ କରା ଦୋକାନରେ, ଗୋଟେ ଜାଗାରେ ବସି ମଧ୍ୟ ବି ତାଙ୍କୁ ବି ଆପଣ ସେଲ୍ କରିପାରିବେ। ଯେଉଁ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି ତାଙ୍କୁ ରିଟେଲର୍ ଜଣାନ୍ତୁ। ଏଠି କ'ଣ ନା, ବହୁତ ଲୋକ ଭାବନ୍ତି ମୁଁ ତ କାମ ଶିଖିଛି, ଆଉ ଜଣେ କାମ ଶିଖିଲେ ସେ ପଇସା କରିବ ନା, ଭାଇ ଏଠି ସମସ୍ତେ ପଇସା କରିବେ, ସମସ୍ତଙ୍କର ବି ପାପି ଆପଣଙ୍କୁ ମିଳିବ, ସମସ୍ତଙ୍କ ଯେତେ ଏଜୁକେସନ୍ ରହିବା, ଯେତେ ସ୍ପ୍ରେଡ଼୍ ହେବ ଆପଣଙ୍କ ନଲେଜ୍ଟା, ସେତେ ଲୋକଙ୍କ ପାଖରେ ପହଞ୍ଚିବ, ସେତେ ଲୋକ ଇନକମ୍ କରିବେ, ଆପଣ ବି ଉପକୃତ ହେବେ, କିଛି ନହେଲେ ଆପଣ ବି ଗୋଟେ ସାବାସୀ ପାଇବେ, ତା ସହିତ ସବୁ ହେଲା କିଛି ନହେଲେ ସେମାନେ ତାଙ୍କର ବି ଗୋଟେ ଗୁଜୁରାଣ ବି ମେଣ୍ଟି ପାରିବ। ତୁ ସମଝା, ତା ସହିତ ସେ ତାକୁ କହିବ, ତାକୁ କହ, ଏହା ହେବା ଦ୍ୱାରା ଆପଣଙ୍କର ଗୋଟେ, ଆଉ ସବୁଠୁ ବଡ଼ କଥା ହେଲା କ'ଣ, କାହିଁକି କହୁଛି ଦେଖନ୍ତୁ, ଏଠି ଆପଣଙ୍କ ମାଲ୍ ବିକୁନାହାନ୍ତି କି ଆପଣ ଜବ ଅଧିକ ଆଉ ଦେଉନାହାନ୍ତି, ତାଙ୍କର ଦରକାର, ତାଙ୍କର ଦରକାର ରିଚାର୍ଜ କରିବାକୁ ସେ ଆସିବ, ରିଚାର୍ଜ କଲା ଆପଣ ପଇସା ପାଇଲେ, ତାଙ୍କର ଦରକାର ପ୍ୟାନ୍ କାର୍ଡ଼ କରିବେ, ଆପଣ କାହାକୁ ଜୋର ଦବସ୍ତ କରି କାହାକୁ କରିବା ଦରକାର ନାହିଁ। ଜୋରଦସ୍ତ କାମ ମୁଁ ଜରୁରୀ କହିଛି, କୌଣସି କାମ ଫୋର୍ସରେ ହେଇ କି ଦବାବରେ କି ପ୍ରଭାବରେ ହେଇ କରନ୍ତୁ ନାହିଁ। ଭାବେ ବାବୁ ଭାଇ ମୋତେ ଦେଲା ଡିଷ୍ଟ୍ରିବ୍ୟୁଟର, କମ୍ପଲସରି ଆପଣ ଯେତିକି କରେ ପ୍ରତି ମାସ ପଡ଼ିବ, ଭାଇ ମୁଁ ସେ କାମ କରିପାରିବି ନାହିଁ, ପୁରା ଜୋର ଦବସ୍ତ କୌଣସି କାମ କରନ୍ତୁ ନାହିଁ, ବିଲକୁଲ ଫ୍ରିରେ କରନ୍ତୁ, ଯାହା ଆପଣଙ୍କୁ ଠିକ୍ ଲାଗିବ ସେୟା କରନ୍ତୁ। ଏବେ ବି ସବସ୍କ୍ରାଇବ୍ କରି ଚ୍ୟାନେଲ୍ ରଖିଥାନ୍ତୁ, କଲ୍ ମୋତେ କରନ୍ତୁ, ଆପ ସ୍ୱତନ୍ତ୍ର ଡେଡିକେଟେଡ୍ ଭିଡ଼ିଓ ମୁଁ ନେଇ ପହଞ୍ଚିମି, କେଉଁ କେଉଁ ଜିନିଷ ଡିଷ୍ଟ୍ରିବ୍ୟୁଟର ଆପଣ ନେବେ ପର୍ଟିକୁଲାର, ଅଲଗା ଅଲଗା ଭିଡ଼ିଓ କାହିଁକି, ଗୋଟେ ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ଆପଣ ଏବେ ବି ମୁଁ କହୁଛି ତିନିଟା ଜିନିଷ ଆପଣ ମୋଠୁ ନେଇପାରିବେ, ରିଚାର୍ଜର ନେଇପାରିବେ, ଆପଣଙ୍କର ପ୍ୟାନ୍ କାର୍ଡ଼ର ନେଇପାରିବେ, ଆପଣଙ୍କର ଟଙ୍କା ଉଠାଇ ଏଇ ପେସ୍ ଫିଙ୍ଗର ପ୍ରିଣ୍ଟ ଉଠା ତା'ର ଡିଷ୍ଟ୍ରିବ୍ୟୁଟର ନେଇପାରିବେ। ଡିଷ୍ଟ୍ରିବ୍ୟୁଟର୍ରେ କାମ କଲେ ଆପଣ ଘରେ ବସିଥିଲେ ଶୋଇଥିଲେ ବି ଅଳ୍ପ କିଛି ମ୍ୟାନେଜ୍ କରି ମଧ୍ୟ ଆପଣ ଇନକମ୍ କରିପାରିବେ, ଏଇଟା ହେଉଛି ମୋ ଲକ୍ଷ୍ୟ। ମୁଁ ଯାହା କରୁଛି ଆପଣ ବି ତାହା କରନ୍ତୁ। ଆପଣ ଯଦି ଭାବୁଥିବେ ଯେ ମୁଁ ବେପାର ଆଗ ହୋଇଯାଉ ନାହିଁ, ଏକ ପ୍ରକାର ଠପ୍ ହେଇଗଲାଣି, ଭାଇ କିଛି ନାହିଁ, ଆପଣ ବହୁତ ବହୁତ ଜିନିଷ ଅଛି, ଆପଣ ଚ୍ୟାନେଲ୍ ବି କରନ୍ତୁ, ଷ୍ଟାର୍ଟିଂ କରନ୍ତୁ, ଅଟୋମେଟିକ୍ ରାସ୍ତା
ଆଗକୁ ଆପଣ ପାଇଯିବେ। ଆପଣ ଭିଡ଼ିଓ ଟିକେ ବି ହେଲ୍ପ ଲାଗିଲା ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ ରଖିବେ। ପୁଣି ଦେଖା ଆପଣ ନେକ୍ସଟ ଗୋଟେ ଭିଡ଼ିଓ, ତ ତାହେଲେ ଜୟ ହିନ୍ଦ ଜୟ ଭାରତ। और याद रखें, सही वक्त सही कदम, सतर्क रहें। जय।